ପୁରାଣ ଯୁଗରୁ ରହିଛି ସାବିତ୍ରୀ ଅମାବାସ୍ୟା, ଯାହାକି ସତ୍ୟବାନଙ୍କର ବା ପରିବାରର ମୁରବୀ ଯିଏ ହେଉଛନ୍ତି ସ୍ୱାମୀ, ତାଙ୍କର ଦୀର୍ଘାୟୁ କାମନା କରିବା ସହ ପରିବାରରେ ଶାନ୍ତି ସୁସ୍ଥ କିପରି ସୁସ୍ଥ ଶରୀର ରହିବ ସେ ନେଇ ପୂଜାର୍ଚ୍ଚନା କରିଥାନ୍ତି ସ୍ତ୍ରୀମାନେ। ଆଉ ସେହି କ୍ରମରେ ଆମେ ଯଦି ଦେଖିବା କୋରାପୁଟ ଜିଲ୍ଲାରେ ମଧ୍ୟ ପବିତ୍ର ସାବିତ୍ରୀ ଅମାବାସ୍ୟା ଜାରି ରହିଛି। ତ ସକାଳୁ ସକାଳୁ ମାଆମାନେ ସବୁ ଆସିଯାଇ ପହଞ୍ଚାନ୍ତି। ଆପଣ ଦେଖନ୍ତୁ ଝାଙ୍କର ଦେଇ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରହିଛି। ତ ମହିଳାମାନେ ଯେପରି ଭାବ କି ଫଳ ପୁଷ୍ପ ଫଳ ସହିତ ନୂଆ ଲୁଗା ସମସ୍ତ ପୂଜାର୍ଚ୍ଚନା ଚାଲିଛି, ପୂଜକଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି, ଗୋଟିଏ ପରେ ଗୋଟିଏ ଫେଜ୍ରେ ପୂଜା ଚାଲିଛି। ଦେଖନ୍ତୁ ପ୍ରଥମେ କିଛି ମହିଳାମାନଙ୍କର ପୂଜା ସରିଯାଇଛି, ସେମାନେ ଯେପରି ଭାବ କି ପରିବାରର ସୁଖ ମନାସିବା ସହିତ ସମସ୍ତେ କେମିତି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ କରୁଛନ୍ତି, ଆଉ ପୂଜକ ପୁରାଣ ମଧ୍ୟ ପଢ଼ିବା ଜାରି ରଖିଛନ୍ତି। ଆଉ ଯେପରି ଭାବ କି ସମସ୍ତଙ୍କର ସେଇ ଆଶା ରହିଛି ପରିବାରରେ କିପରି ସୁଖ ସମୃଦ୍ଧି ଆସିବ, ଆଉ ବିଶେଷ କରି ଯେଉଁ ପରିବାର ମୁରବୀ ଯିଏ ସ୍ୱାମୀ, ତାଙ୍କର କିପରି ଭଲ ମନାସିବା ସହିତ ସେ କେମିତି ଦୀର୍ଘାୟୁ ହେବେ, ଏବଂ ସମସ୍ତ ମହିଳାଙ୍କର ସେଇ ଗୋଟିଏ ଆଶା ରହିଛି। ଆଉ ଆପଣ ଦେଖନ୍ତୁ ଫୁଲ ପୁଷ୍ପରେ ପୁରା ମାନେ ସଜେଇ ହେଇଛି ସେ ପୂଜା ମଣ୍ଡପଟି। ଆମେ ମାଆମାନଙ୍କୁ ପଚାରି ବୁଝିବା ସେମାନେ କେତେ ଆଜି ଖୁସି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି। ମାଆ କହିବେ କି ଆଜି ଯେଉଁ ସାବିତ୍ରୀ ଅମାବାସ୍ୟା ଆପଣ ଯେଉଁ ପୂଜାର୍ଚ୍ଚନା ଆସିଛି, କ'ଣ କେତେ ଖୁସି ଅଛନ୍ତି, କ'ଣ ମନାସିଛନ୍ତି? ବହୁତ ଖୁସି ଅଛୁ। ଆଉ ସାବିତ୍ରୀ ଅମାବାସ୍ୟାକୁ ବର୍ଷର ଥରେ ସବୁ ସ୍ତ୍ରୀ ଲୋକମାନେ ଜଗିଥାନ୍ତି ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ, ତାଙ୍କର କେମିତି ଶଙ୍ଖା ସୁନ୍ଦରର ସୁରକ୍ଷା ହଉ, ସମସ୍ତେ ଏଇ ଅମାବାସ୍ୟାକୁ ନିଷ୍ଠାର ସହିତ ପାଳନ କରନ୍ତି, ସ୍ୱାମୀ ପାଇଁ ମଙ୍ଗଳ ମନାସନ୍ତି। ଆଉ ମୁଁ ତ କହିବି ମାନେ ଖାଲି ଗୋଟେ ଦିନ ସାବିତ୍ରୀ ଅମାବାସ୍ୟା ନୁହେଁ, ସବୁ ସ୍ୱାମୀ ସ୍ତ୍ରୀ ସବୁଦିନ ବୁଝାମଣା ଠିକ୍ ରଖିକି ସମସ୍ତଙ୍କ ପାଇଁ ସବୁଦିନ ସାବିତ୍ରୀ ଅମାବାସ୍ୟା ହଉ। ଆପଣ କେତେବେଳେ ଆସିଲେ, ଆପଣ ପୂଜାର୍ଚ୍ଚନା ସରିଲା କି କ'ଣ କହିବେ? ଆମେ ଏବେ ଆସିବୁ, ଆମେ ବହୁତ ଖୁସି ଅଛୁ, ବର୍ଷକୁ ଥରେ ଏ ଦିନକୁ ଅପେକ୍ଷା କରିଥାଉ, ବହୁତ ଖୁସି ଅଛୁ। ଆପଣ କହିବେ କି ଆଜି ପୂଜା ହେଲାଣି ନା କେତେ ସମୟ ଅପେକ୍ଷା କରିଛନ୍ତି? ଅପେକ୍ଷା କରୁଛୁ, ସବୁ ସ୍ତ୍ରୀମାନେ ଆଜି ଦିନ ପାଇଁ ଅପେକ୍ଷା କରିକି ବର୍ଷକୁ ଥରେ ରହିଥାନ୍ତି ଉପବାସ କରିବା ପାଇଁ, ଆଉ ସମସ୍ତେ ଖୁସିବାସି ହେଇକି ଏମିତି ପୂଜା କରିବା ଦରକାର। ଦେଖୁଥିଲେ ଯେପରି କି ନିର୍ଜଳ ଉପାସରେ ମହିଳାମାନେ ଆସିଛନ୍ତି, ସେ ବୟସ୍କଠାରୁ ଆରମ୍ଭ କରିକି ଯୁବ ବୟସର ମହିଳାମାନେ ସମସ୍ତେ ମନାସିଥାନ୍ତି କିପରି ସୁଖ ସମୃଦ୍ଧି ସେମାନଙ୍କ ପରିବାର ଆସିବ। ଆମ ନିକଟରେ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବ ସେ କେତେ ଖୁସି ଅଛନ୍ତି ବର୍ତ୍ତମାନ ପୂଜାରେ ବସିଛନ୍ତି। ମାଉସୀ କହିବେ କି ବର୍ତ୍ତମାନ ପୂଜା ଚାଲିଛି, କ'ଣ କେତେ ଖୁସି ଅଛନ୍ତି, କ'ଣ କହିବେ? ହଁ, ସମସ୍ତେ ମିଶିକି ପୂଜା କଲେ ଖୁସି ଲାଗୁଛି, ମନ୍ଦିରରେ ଚାରିଆଡ଼େ ଖାଲି ପବିତ୍ରମୟ ଲାଗୁଛି। ଆମେ ବର୍ତ୍ତମାନ ଦେଖିବା ବର୍ତ୍ତମାନ ପୂଜକଙ୍କୁ ବି ପଚାରି ବୁଝିବା ସେମାନେ, ସେ ତ ସକାଳଠୁ ସେ ପୂଜା ଚାଲିଛି ଜାରି ରହିଛି। ତ ଏହା କହିବି କି ବର୍ତ୍ତମାନ ଦେଖନ୍ତୁ ଯେଉଁ ସାବିତ୍ରୀ ଅମାବାସ୍ୟା ପାଇଁ ଆପଣ ଯେଉଁ ଚାଲିଛି ପୂଜାର୍ଚ୍ଚନା, ବିଶେଷତ୍ୱ କ'ଣ ରହିଛି ସାବିତ୍ରୀ ଅମାବାସ୍ୟାର? ସାବିତ୍ରୀ ଅମାବାସ୍ୟାର ବିଶେଷତ୍ୱ ହେଉଛି ନାରୀମାନଙ୍କର ପ୍ରଧାନ ବ୍ରତ ହେଲା ସାବିତ୍ରୀ ବ୍ରତ। ସତ୍ୟବାନ ସାବିତ୍ରୀ ସେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି ତାଙ୍କର ସ୍ୱାମୀଙ୍କୁ ମୃତ୍ୟୁମୁଖରୁ ଆଣିଥିଲେ, ସେଥିପାଇଁ ସାବିତ୍ରୀ ବ୍ରତ ନାରୀମାନଙ୍କର ପ୍ରଧାନ କାମ, ଏଣୁ ଶ୍ରେଷ୍ଠ ବ୍ରତ ହେଲା ସାବିତ୍ରୀ ବ୍ରତ। ଏଣୁ ସାବିତ୍ରୀ ବ୍ରତ କରିବା ନିତ୍ୟାନ୍ତ, ସାବିତ୍ରୀ କରିବା ଦ୍ୱାରା ସୌଭାଗ୍ୟବତୀ ଆଉ ପୁତ୍ରବତୀ ଆୟୁଷମତୀ ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି, ସେଇଥିପାଇଁ ପ୍ରଧାନ ବ୍ରତ ହେଲା ସାବିତ୍ରୀ ବ୍ରତ। ଏହି ବ୍ରତ କରିବା ଦ୍ୱାରା ତାଙ୍କ ସ୍ୱାମୀ ସ୍ତ୍ରୀ ଆଉ ସହ ପରିବାର ସୁଖରେ ରୁହନ୍ତି, ଅନ୍ତଃଶେଷରେ ବୈକୁଣ୍ଠ ପ୍ରାପ୍ତି କରନ୍ତି। ତା'ର କ'ଣ ପୂଜା ପ୍ରକ୍ରିୟା ଚାଲିଛି, ରୀତିନୀତି କ'ଣ ଚାଲିଛି? ରୀତିନୀତି ଚାଲିଛି ଆମର 10 ବେଳରୁ ପୂଜା ସ୍ଥାପନ ମଣ୍ଡପରେ ସ୍ଥାପନ କରି ପୂଜା ଆରମ୍ଭ ହେଲା। ବର୍ତ୍ତମାନ ସମସ୍ତେ ଭକ୍ତମାନେ ଆସନ୍ତି ଏଠାରେ ଉପସ୍ଥିତ ହୋଇ ପ୍ରଥମ ବେଚ୍ରେ ପୂଜା ଆରମ୍ଭ କରନ୍ତି। ପୂଜା ସରିଲା ପରେ ସେମାନେ ଆଳତୀ ପୁଷ୍ପାଞ୍ଜଳି ନେଇ ପ୍ରସାଦ ସେବନ କରି ଘରକୁ ଯାଆନ୍ତି, ତା'ର ରୀତିନୀତି ବହୁତ ଇଏ ଅଛି। ତା'ପରେ ପୂଜା ମଣ୍ଡପରେ ଆମର ଏ ଯେଉଁ ସତ୍ୟବାନ ସାବିତ୍ରୀଙ୍କର ଆବାହନ ସ୍ଥାପନ କରି ତାଙ୍କୁ ପୁଷ୍ପମାଲ୍ୟରେ ମଣ୍ଡିତ କରି ପ୍ରଥମ ଅର୍ଚ୍ଚନ ପ୍ରାଣ ପ୍ରତିଷ୍ଠା ଏସବୁ ପୂଜା ନିଧିରେ କରିକିରି ସବୁ ଆବାହନ କରି ପୂଜାପାଠ ଆରମ୍ଭ କରାଯାଉଛି। ଦେଖୁଥିଲେ ଯେପରି ଭାବ କି ପୂଜାର୍ଚ୍ଚନା କରାହେଉଛି, ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି। ଯେପରି ଭାବ କି ମୁଖ୍ୟତଃ ହେଉଛି ଯେ ପରିବାରରେ ସୁଖ ସମୃଦ୍ଧି ଆଣିବା ସହିତ ପରିବାରର ମୁରବୀ ଯିଏ ରହିଛନ୍ତି ସତ୍ୟବାନ ସ୍ତ୍ରୀ ସ୍ୱାମୀ ଯିଏ ରହିଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖୁଛନ୍ତି ସମସ୍ତ ମହିଳାମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। 8202020